श्रोताबंधु नमस्कार। शुभेच्छा जणी आरंभ करुछु आजिर आकाशवाणीरू कृषि शिक्षा कार्यक्रम। श्रोताबंधु विश्व दुग्ध बजार रे भारतर अवदान प्राय 23% रही। बड़ खुशीर कथा हेउछि प्रतिवर्ष देश में दुग्ध उत्पादन हार 6.2% वृद्धि पाउछि, जहाँकि श्वेत विप्लव पाई एक शुभ संकेत। सेही भली आम राज्य ओडिशा रे मध्य दुग्ध उत्पादन वृद्धि पाइछि। 20 वर्ष भितरे राज्य रे प्राय 3 गुण दुग्ध उत्पादन वृद्धि पाइथिले मध्य सर्वभारतीय दुग्ध उत्पादन हार ठारू कम रहिछि। हाँ श्रोताबंधु, क्षीर एक पुष्टिकर पानीय पदार्थ। एथिरे कैल्शियम, फस्फरस, पोटासियम, मैग्नेशियम एवं अन्यान्य पोषक तत्व भरपूर मात्रा रे रही थाए। जे माने प्रत्येक दिन अति कम रे गोटिए ग्लास क्षीर पियंती सेमाने अन्य मानक तुलना रे मानसिक एवं शारीरिक स्तर रे सुस्थ रुहंती। दुग्ध एवं दुग्ध जातीय खाद्यर बहुविध व्यवहार आम समस्तंक पई खूब उपयोगी। श्रोता बंधु, आसंतु दुग्ध उत्पादन क्षेत्र उपरे अधिक ध्यान देवा सहित दुग्धर पौष्टिक गुण विषय रे लोकमानंक मध्यरे सचेतनता सृष्टि करिबा तथा प्राणी पालन करी जीविका उपार्जन करुथिबा व्यक्ति विशेषंकु सहायता प्रदान करिबा। श्रोता बंधु, संध्या समय प्रथमे ठाकुरंकर भजनटिए सुनिबा, तापरे कार्यक्रम को आगे नेबा। दुख बोली मोते जहा बादेइछ नियो नाही प्रभु, नियो नाही प्रभु, नियो नाही। सुख बोली जहा जगत कहूची, सुख बोली जहा जगत कहूची दियो नाही प्रभु, दियो नाही। दुख बोली मोते जहा बादेइछ नियो नाही प्रभु, नियो नाही, नियो नाही प्रभु, नियो नाही। सुख मु पाइले काले भूली जीवी, सुधामय नाम तुमर। केउ सुख मोते देव बामुकती, कि लाभ होइब मोहर। सुखर स्वरूप काल नाग फास, खाली छटपट हेबा पाई। सुख बोली जहा जगत कहूची दियो नाही मोते, दियो नाही। दुख बोली मोते जहा बादेइछ नियो नाही प्रभु, नियो नाही, नियो नाही प्रभु, नियो नाही। दुखरे थाई मु मागिबिनी सुख, तुमको भरसी रहिबी। एतिकी करुणा कले महाप्रभु, दयालु तुमे मु जानिबी। जीव गला बेले डाकिले आकुले, देखा देव थरे कृपा बही। सुख बोली जहा
ଜଗତ କହୁଛି ସୁଖ ବୋଲି ଯାହା ଜଗତ କହୁଛି ଦିଅ ନାହିଁ ମୋତେ ଦିଅ ନାହିଁ ଦୁଃଖ ବୋଲି ମୋତେ ଯାହା ବା ଦେଇଛ ନିଅ ନାହିଁ ପ୍ରଭୁ ନିଅ ନାହିଁ ନିଅ ନାହିଁ ପ୍ରଭୁ ନିଅ ନାହିଁ ନିଅ ନାହିଁ ପ୍ରଭୁ ନିଅ ନାହିଁ ନିଅ ନାହିଁ ପ୍ରଭୁ ନିଅ ନାହିଁ। ଭଜନ ତ ଶୁଣିଲେ ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ବିଶ୍ୱରେ ଏମିତି କୌଣସି ଖାଦ୍ୟ ନାହିଁ ଯାହା ଦୁଗ୍ଧର ପରିପୂରକ ହୋଇପାରିବ। ତେଣୁ ଦୁଗ୍ଧକୁ ପ୍ରକୃତିର ଶ୍ରେଷ୍ଠ ଦାନ ବୋଲି ବିବେଚନା କରାଯାଏ। ଶ୍ରୋତାବନ୍ଧୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଦୁଗ୍ଧ ଏବଂ ଦୁଗ୍ଧଜାତ ଖାଦ୍ୟର ଆବଶ୍ୟକତା ଢେର ଅଧିକ ମନେ ହୁଏ। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି ଦୁଗ୍ଧଜାତ ଦ୍ରବ୍ୟର ପ୍ରକ୍ରିୟାକରଣ। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚିଗଲେଣି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରର ପଶୁ ଶରୀର କ୍ରିୟା ବିଜ୍ଞାନର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅର୍ପିତା ମହାପାତ୍ର। ତେବେ ମହାଶୟ ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା। ଆଜି କୃଷି ଶିକ୍ଷାରେ ଶିକ୍ଷାଦାନର ବିଷୟ ରହିଛି ଦୁଗ୍ଧଜାତ ପଦାର୍ଥର ପ୍ରକ୍ରିୟାକରଣ। ଶ୍ରୋତାବନ୍ଧୁ, ତେବେ ତାହେଲେ ଆଜିର ଶିକ୍ଷାଦାନ ଆରମ୍ଭ କରିବା। ଆପଣମାନେ ଜାଣିଥିବେ ଦୁଗ୍ଧ ଏକ ସର୍ବୋତ୍ତମ ପୌଷ୍ଟିକ ଓ ପ୍ରାକୃତିକ ଖାଦ୍ୟ ଭାବରେ ପୁରା ବିଶ୍ୱରେ ଗ୍ରହଣୀୟ। ଏଭଳି ଏକ ଅମୃତ ଖାଦ୍ୟର ଉତ୍ପାଦନରେ ଭାରତ 1998 ମସିହାରୁ ଆଜି ଯାଏ ପ୍ରଥମ ସ୍ଥାନରେ ରହିଛି। ତେବେ ଏହି ସମ୍ପୂର୍ଣ୍ଣ ଭୋଜନ ଦୁଗ୍ଧ କିପରି ଭାବେ ଭାରତକୁ ସଶକ୍ତ କରିଛି ଏବଂ ଏହି ଖାଦ୍ୟର ଭବିଷ୍ୟତ କଣ, ସେହି ବିଷୟରେ ଜାଣିବା ପୂର୍ବରୁ ଅତୀତର କିଛି ପୃଷ୍ଠାକୁ ଓଲଟେଇ ଦେଖିବା ନିହାତି ଆବଶ୍ୟକ। 1950 ମସିହା ଭାରତ ଏବେ ସ୍ୱାଧୀନତା ପାଇଥାଏ। ଅନ୍ୟ ଖାଦ୍ୟଶସ୍ୟ ଭଳି କ୍ଷୀର ଉତ୍ପାଦନରେ ବି ଭାରତ ବହୁତ ପଛରେ ଥାଏ। ସେତେବେଳେ ଭାରତ ଏକ କ୍ଷୀର ଅଭାବୀ ଦେଶ ଭାବେ ଜଣାଯାଉଥିଲା। ସେତେବେଳେ ଲୋକ ଘରେ ଘରେ ଗାଈ ରଖୁଥିଲେ ସତ, ମାତ୍ର ତାଙ୍କର ଉତ୍ପାଦନ କ୍ଷମତା ବହୁତ କମ ରହୁଥିଲା। ଯଦି ସେହି ସମୟରେ ଆମେ ଉତ୍ତର ଏବଂ ପଶ୍ଚିମ ଭାରତକୁ ଦେଖିବା, ଏଠି ଛବି କିନ୍ତୁ ପୁରା ଓଲଟା ଥିଲା। ସେତେବେଳେ ଲୋକେ ଘରେ ଘରେ ଗାଈ ରଖୁଥିଲେ ସତ, ମାତ୍ର ସେ ଗାଈ ଗୁଡିକର ଉତ୍ପାଦନ କ୍ଷମତା ବହୁତ କମ ରହୁଥିଲା। ସେହି ସମୟର ଉତ୍ତର ଏବଂ ପଶ୍ଚିମ ଭାରତର ଛବି କିନ୍ତୁ ପୁରା ଓଲଟା ଥିଲା। ଏଠି ଭଲ ଗାଈ ଥିଲେ ଯାହାର ଉତ୍ପାଦନ କ୍ଷମତା ଭଲ ଥିଲା, ମାତ୍ର ଏଠି କ୍ଷୀର କିଣିବା ପାଇଁ ବଜାର ନଥିଲା ବା କ୍ଷୀର ବିକିବା ପାଇଁ ବଜାର ନଥିଲା। ତେଣୁ କ୍ଷୀର ଯେହେତୁ ଏକ ଜଲ୍ଦି ନଷ୍ଟ ହେଇଯାଉଥିବା ଭଳିଆ ଖାଦ୍ୟ, କୃଷକ ଚାହୁଁଥିଲା ୟାକୁ କେମିତି ଜଲ୍ଦି ବିକି କିଛି ପଇସା ପାଇବା ପାଇଁ। ମାତ୍ର ବଜାରର ଅଭାବରୁ ଉପାୟ ଶୂନ୍ୟ ହୋଇ ଦଲାଲ ମାନଙ୍କ ହାତକୁ ଅଳ୍ପ ଦରରେ କ୍ଷୀର ଦେଇ ଦେଉଥିଲା। ଘୋଡା 6 ଟଙ୍କାକୁ ଦାନା 9 ଟଙ୍କା, ଏଭଳି ଅବସ୍ଥା ହେବାକୁ ପଡୁଥିଲା। ଗାଈର ଖାଦ୍ୟ ଔଷଧରେ ଯାହା ଖର୍ଚ୍ଚ ହେଉଥିଲା, କ୍ଷୀର ବିକ୍ରିରୁ ତାହା ମିଳିପାରୁ ନଥିଲା। 1970 ମସିହା ସେତେବେଳକୁ ଆସିଲେ ଜଣେ ମିଲ୍କ କମ୍ପାନୀରେ କାମ କରୁଥିବା ବ୍ୟକ୍ତି, ତାଙ୍କ ନାଁ ଡକ୍ଟର ଭର୍ଗିସ କୁରିଏନ। ତାଙ୍କର ନେତୃତ୍ୱରେ ଦୁଗ୍ଧ ସମବାୟ ସମିତିର ନିର୍ମାଣ ହୋଇଥିଲା ଏବଂ ଗୁଜୁରାଟର ଆନନ୍ଦ ସହରରେ ଦୁଗ୍ଧର ପ୍ରକ୍ରିୟାକରଣ ଆରମ୍ଭ ହେଲା। 1970 ମସିହାରେ ଦୁଗ୍ଧ କ୍ରାନ୍ତି ବା ଶ୍ୱେତ ବିପ୍ଳବ ଆରମ୍ଭ ହୋଇଥିଲା ଏହି ଭର୍ଗିସ କୁରିଏନଙ୍କର ନେତୃତ୍ୱରେ। ଦୁଗ୍ଧ କ୍ରାନ୍ତି 3ଟି ପର୍ଯ୍ୟାୟରେ ହେଲା। ପ୍ରଥମ ଦୁଗ୍ଧ କ୍ରାନ୍ତି 1970ରୁ 1980 ମସିହା ପର୍ଯ୍ୟନ୍ତ, ମାନେ 10 ବର୍ଷ ପାଇଁ ଚାଲିଲା। ଦୁଗ୍ଧ କ୍ରାନ୍ତି 2 1980ରୁ 1985, ମାନେ 5 ବର୍ଷ ପାଇଁ ଚାଲିଲା ଏବଂ ଦୁଗ୍ଧ କ୍ରାନ୍ତି 3 1985ରୁ 1995, ମାନେ ପୁଣି 10 ବର୍ଷ ପାଇଁ ଚାଲିଲା। ତେବେ 1995 ତାପରେ 1998 ମସିହା ବେଳକୁ ଭାରତ କ୍ଷୀର ଉତ୍ପାଦନରେ ଅଗ୍ରଣୀ ଦେଶ ଭାବରେ ପରିଗଣିତ ହେଲା। ତେଣୁ ଯେଉଁ ଦେଶ ଦିନେ ଦୁଗ୍ଧ ଅଭାବୀ ଦେଶ ଭଳି ପୁରା ବିଶ୍ୱରେ ଜଣାଶୁଣା ହେଉଥିଲା, ଆଜି ସେହି ଦେଶ ଦୁଗ୍ଧ ବହୁଳ ଦେଶ ଭାବେ ପୁରା ବିଶ୍ୱରେ ପରିଚିତ ହେଲା। ଏଥିପାଇଁ ଭର୍ଗିସ କୁରିଏନଙ୍କୁ ମିଲ୍କ ମ୍ୟାନ ଅଫ ଇଣ୍ଡିଆ ବୋଲି ଆଖ୍ୟା ଦିଆଗଲା ଏବଂ ତାଙ୍କର ଜନ୍ମ ଦିବସ ନଭେମ୍ବର 26 ତାରିଖ, ସେଦିନକୁ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳୁଛେ। ଆଜି ଭାରତ 249 ମିଲିୟନ ଟନ କ୍ଷୀର ଉତ୍ପାଦନ କରୁଛି, ଯାହା ପୁରା ବିଶ୍ୱର 27%। ଭାରତ ଆଜି ଜନସଂଖ୍ୟାରେ ବି ପ୍ରଥମ, କିନ୍ତୁ ଏଠି ମୁଣ୍ଡ ପିଛା 471 ଗ୍ରାମ ଦୁଗ୍ଧ ଉପଲବ୍ଧ ହେଉଛି। ICMR ମାନେ ଇଣ୍ଡିଆନ କାଉନସିଲ
ଅଫ୍ ମେଡିକାଲ ରିସର୍ଚ୍ଚ ତାର ଗବେଷଣାରେ କହିଛି ଗୋଟେ ସାଧାରଣ ମଣିଷକୁ ଦୈନିକ 300 ଗ୍ରାମର କ୍ଷୀର ଦରକାର ହୋଇଥାଏ। ତେବେ ଭାରତ 471 ଗ୍ରାମ ମୁଣ୍ଡ ପିଛା କ୍ଷୀର ଉପଲବ୍ଧ କରୁଛି। ତାମାନେ ଆମର ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ ହେଉଛି। ପ୍ରତିବର୍ଷ ଏହି କ୍ଷୀର ଉତ୍ପାଦନରେ 6% ଲେଖା ବୃଦ୍ଧି ମଧ୍ୟ ହେଉଛି। ତେବେ ଏଠି ପ୍ରଶ୍ନ ଉଠେ, ତେବେ ଅସୁବିଧା କେଉଁଠି? ଆମେ ଆଜି ଚର୍ଚ୍ଚା କଣ ପାଇଁ କରୁଛେ? ତେବେ ଆଜିର ଚର୍ଚ୍ଚାର ବିଷୟବସ୍ତୁ ହେଲା ଦୁଗ୍ଧଜାତ ଦ୍ରବ୍ୟର ପ୍ରକ୍ରିୟାକରଣ। ତେବେ ଯେଉଁ କ୍ଷୀର ପ୍ରାଚୁର୍ଯ୍ୟ ଆଜି ଦେଖା ଯାଉଛି ଭାରତରେ, ତାହା ସବୁ ପ୍ରାନ୍ତରେ ବା ସବୁ ରାଜ୍ୟରେ ସମାନ ନୁହେଁ। ଯଦି ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଆଉ ଆନ୍ଧ୍ରପ୍ରଦେଶକୁ ଆପଣ ଦେଖିବେ, ଏମାନେ କ୍ଷୀର ଉତ୍ପାଦନରେ ଆଗୁଆ ଅଛନ୍ତି ଏବଂ ଏମାନେ ପୁରା ଭାରତର 54% କ୍ଷୀର ଏଇ 5ଟି ରାଜ୍ୟରେ ଉତ୍ପାଦନ ହେଉଛି। ପଞ୍ଜାବରେ ମୁଣ୍ଡ ପିଛା 1271 ଗ୍ରାମ କ୍ଷୀର ପଡୁଛି ଏବଂ ହରିୟାଣାରେ 1150 ଗ୍ରାମ ମାନେ 1 ଲିଟରରୁ ଅଧିକ ଥିଲାବେଳେ ଆଜି ଆମ ଓଡିଶାରେ ମୁଣ୍ଡ ପିଛା ମାତ୍ର 144 ଗ୍ରାମ କ୍ଷୀର ଏବଂ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ମିଜୋରାମ ସେଠି 55 ଗ୍ରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦର ନଗର ହବେଲିରେ ମୁଣ୍ଡ ପିଛା ମାତ୍ର 4 ଗ୍ରାମ କ୍ଷୀର ଉପଲବ୍ଧ ହେଉଛି। କେଉଁଠି କ୍ଷୀର ବହୁଳତା, କେଉଁଠି କ୍ଷୀରର ଅଭାବ। ଏଥିଯୋଗୁଁ ଭାରତର ଆନ୍ତରିକ ବିକାଶ ଏହି ପଥରେ ବାଧା ସୃଷ୍ଟି ହେଉଛି। ଯେଉଁଠି କ୍ଷୀର ପ୍ରଚୁର ମାତ୍ରାରେ ମିଳୁଛି ସେଠି କୃଷକକୁ ଉଚିତ ମୂଲ୍ୟ ମଧ୍ୟ ମିଳିପାରୁନି। ଓଭର ପ୍ରଡକ୍ସନ ମାନେ ଅଧିକ ଉତ୍ପାଦନ, ସଠିକ ସଞ୍ଚୟର ଅଭାବ, ଅଧିକ ଦୂର ଦୂରାନ୍ତ ପର୍ଯ୍ୟନ୍ତ କ୍ଷୀରର ପରିବହନ, ଏସବୁଥିରେ କ୍ଷୀର ନଷ୍ଟ ହେବାର ପରିସ୍ଥିତି ଉତ୍ପନ୍ନ ହେଉଛି। ଏଭଳି ପରିସ୍ଥିତିରେ ପ୍ରକ୍ରିୟାକରଣ ବା ଭ୍ୟାଲ୍ୟୁ ଆଡିସନ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭ୍ୟାଲ୍ୟୁ ମାନେ ମୂଲ୍ୟ। ପ୍ରକ୍ରିୟାକରଣ ଦ୍ୱାରା ଗୋଟିଏ ଉତ୍ପାଦର ଚାହିଦା ବଢିଥାଏ। ଆପଣ ଖାଲି କ୍ଷୀର କିଣିବା ଅପେକ୍ଷା ପ୍ୟାକେଟ କ୍ଷୀର କିଣିବାକୁ ଭଲ ପାଉଥିବେ। ପ୍ରକ୍ରିୟାକରଣ ଦ୍ୱାରା କ୍ଷୀରର ଉପଲବ୍ଧତା ଦୂର ଦୂର ପର୍ଯ୍ୟନ୍ତ ହୋଇଥାଏ। ତେବେ ଏଥିରୁ ଆମେ ବୁଝିଲେ ପ୍ରକ୍ରିୟାକରଣ ଯୋଗୁଁ ଆମେ କ୍ଷୀରର ମୂଲ୍ୟବର୍ଦ୍ଧନ କରୁଛେ, କ୍ଷୀର ନଷ୍ଟ ହେବାରୁ ରୋକି ପାରୁଛେ ଏବଂ କ୍ଷୀରର ଉପଲବ୍ଧତାରେ ସମାନତା ମଧ୍ୟ ସୃଷ୍ଟି କରୁଛେ। ବିଭିନ୍ନ ପ୍ରାନ୍ତରେ କ୍ଷୀରକୁ ପହଞ୍ଚେଇ ପାରୁଛେ। କ୍ଷୀରର ପ୍ରକ୍ରିୟାକରଣ ପୂର୍ବରୁ ଚାଲନ୍ତୁ ଜାଣିବା ଭାରତରେ କେଉଁ କେଉଁ ପ୍ରାଣୀର କ୍ଷୀର କେତେ କେତେ ମାତ୍ରାରେ ଉପଲବ୍ଧ ହୁଏ। ଭାରତର ପୁରା କ୍ଷୀର ଉତ୍ପାଦନରେ ମଇଁଷି କ୍ଷୀର 45%, କ୍ରସବ୍ରେଡ୍ ବା ଶଙ୍କର ଜାତୀୟ ଗାଈ ସେମାନେ 30%, ଦେଶୀ ଗାଈ 20%, ଛେଳି 3% ଓ ବିଦେଶୀ ଗାଈ 2% ଅଂଶୀଦାର। କେତେକ ସ୍ଥାନରେ ମେଣ୍ଢା ଓ ଓଟ କ୍ଷୀରର ମଧ୍ୟ ଉପଲବ୍ଧତା ଅଛି। ବିଭିନ୍ନ ପଶୁଙ୍କ କ୍ଷୀରର ଅଲଗା ଅଲଗା ବିଶେଷତା ବା ଗୁଣଧର୍ମ ରହିଛି। ମଇଁଷି କ୍ଷୀରରେ ଫ୍ୟାଟ ବା ଚର୍ବି ଅଧିକ ଥାଏ, ପ୍ରୋଟିନ ମଧ୍ୟ ଅଧିକ ଥାଏ। ଏହାର ଫ୍ୟାଟ ଗ୍ଲୋବ୍ୟୁଲ ମାନେ ଚର୍ବି କଣିକା ଏସବୁ ଗୁଡ଼ିକର ସାଇଜ ବା ଆକାର ବଡ଼ ଥାଏ, ଯାହା ହଜମ କରିବାକୁ ଟିକେ କଷ୍ଟସାଧ୍ୟ ହୋଇଥାଏ। ସେଥିଲାଗି ମଇଁଷି କ୍ଷୀରରେ ଆମେ ଦୁଗ୍ଧ ଉତ୍ପାଦ ପ୍ରସ୍ତୁତ କରୁ, ଯେମିତିକି ଘିଅ ଓ ବଟର। ପ୍ରୋଟିନ ଥିବା ଉତ୍ପାଦ ଯେମିତିକି ପନିର ଆଉ ଛେନା ଏବଂ ଏଥିରେ ଭଲ ମିଠା ମଧ୍ୟ ପ୍ରସ୍ତୁତ ହୋଇପାରେ। ଛେଳି କ୍ଷୀରର ଚର୍ବି କୋଶିକାର ଆକାର ବହୁତ ଛୋଟ, ତେଣୁ ଏହା ଛୋଟ ପିଲାଙ୍କ ପାଇଁ ତରଳ ଖାଦ୍ୟ ଭାବେ ବା ମିଲ୍କ ପାଉଡର ପ୍ରସ୍ତୁତିରେ ବ୍ୟବହାର ହୁଏ। ଆମେ କହୁ ଯେଉଁ ମଣିଷ ପିଲାଟିର ମା ନଥାଏ ତାକୁ ଆମେ ଛେଳି କ୍ଷୀର ଦେବା, କାରଣ ଛେଳି କ୍ଷୀର ହଜମ କରିବାକୁ ସାହାଯ୍ୟ କରେ। ମେଣ୍ଢା କ୍ଷୀରରେ ଚିଜ ପ୍ରସ୍ତୁତ ହୁଏ। ୟୁରୋପୀୟ ଦେଶ ଯେମିତିକି ଫ୍ରାନ୍ସ ଏବଂ ସ୍ୱିଡେନ ଏସବୁ ଜାଗାରେ ଫେଟା, ରୋକେଫୋର୍ଟ ଆଦି ଚିଜ ବହୁତ ପ୍ରସିଦ୍ଧ। ଏହା ମେଣ୍ଢା କ୍ଷୀରରୁ ତିଆରି ହୋଇଥାଏ। ତାପରେ ଆସୁଛି ଓଟ କ୍ଷୀର। ଓଟ କ୍ଷୀରରେ ଫ୍ୟାଟ ଓ ଏସଏନଏଫ ମାନେ ହେଉଛି ସଲିଡ ନଟ୍ ଫ୍ୟାଟ। ଆପଣ ଜାଣିଥିବେ କ୍ଷୀରରେ 88% ପାଖାପାଖି ପାଣି ଥାଏ ଏବଂ ବାକି ଥାଏ କଠିନ ପଦାର୍ଥ। ତେଣୁ ଯଦି କ୍ଷୀର ଦେଖିବା ଆମେ ଓଟ କ୍ଷୀର, ଏଇ ଓଟ କ୍ଷୀରରେ 92% ପାଣି ଥାଏ, ମାନେ ଓଟ କ୍ଷୀରଟି ପୁରା ପାଣିଆ ଏବଂ ଏଥିରେ ବହୁତ କମ ମାତ୍ରାର ଏସଏନଏଫ ଥାଏ। ଏସଏନଏଫ ଆଥିରେ 6% ଥାଏ। ଗବେଷଣାରୁ ଜଣାପଡ଼ିଛି ଏଇ କ୍ଷୀରଟି ଡାଇବେଟିକ ଲୋକ ଏବଂ ମାନସିକ ବିକୃତି ଥିବା ଅଟିଷ୍ଟିକ ପିଲାମାନଙ୍କ ପାଇଁ ଔଷଧ ଭାବେ ବ୍ୟବହାର କରାଯାଉଛି। ତେବେ ଏତେ ପ୍ରକାରର କ୍ଷୀରର ପ୍ରକ୍ରିୟାକରଣ କଣ ବିଭିନ୍ନ ପ୍ରକାରର ହୁଏ? ନା ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ସବୁ କ୍ଷୀରକୁ ଏକ ପ୍ରକାର ବା ଏକ ସମାନ କରିପାରିବା। ତେବେ ଚାଲନ୍ତୁ ଜାଣିବା ପ୍ରକ୍ରିୟାକରଣ ବିଷୟରେ। ପ୍ରକ୍ରିୟାକରଣ କ୍ଷୀରର ଏହା କୋଅପରେଟିଭ ବା ସମବାୟ ସମିତିରେ ପହଞ୍ଚିବା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। କ୍ଷୀର ପ୍ରକ୍ରିୟାକରଣର ମୁଖ୍ୟ ସିଦ୍ଧାନ୍ତ ହେଲା କ୍ଲିନ ମିଲ୍କ ପ୍ରଡକ୍ସନ ମାନେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ। କ୍ଷୀର ଦୋହନ, କ୍ଷୀର ସଂଗ୍ରହ, କ୍ଷୀର ସଞ୍ଚୟ ଏବଂ କ୍ଷୀରର ପରିବହନ ସମୟରେ ପରିଷ୍କାର ପରିଚ୍ଛନ୍ନ ପ୍ରଣାଳୀ ଅନୁସରଣ କରିବା ଏବଂ ଶୁଦ୍ଧ, ସୁସ୍ଥ ଏବଂ ଜୀବାଣୁମୁକ୍ତ କ୍ଷୀର ଉତ୍ପାଦନକୁ ହିଁ କ୍ଲିନ ମିଲ୍କ ପ୍ରଡକ୍ସନ କୁହାଯାଏ। ଏଥିପାଇଁ ପଶୁଟି ସୁସ୍ଥ ହୋଇଥିବା ଦରକାର, ଗୁହାଳଟି ସଫା ହୋଇଥିବା ଦରକାର, ସଫା ଜଳର ବ୍ୟବହାର କରିବା ଦରକାର, ଜୀବାଣୁମୁକ୍ତ
ଉପଯୁक्त ଉପକରଣ ବ୍ୟବହାର କରିବା ଦରକାର ଏବଂ ଯିଏ କ୍ଷୀର ଦୁହୁଁଛି ତାର ହାତ ପରିଷ୍କାର ଥିବା ଦରକାର। ଏହାକୁ କ୍ଲିନ୍ ମିଲ୍କ ପ୍ରଡକ୍ସନ କୁହାଯାଏ। ତାପରେ କ୍ଷୀରଟି କୋଅପରେଟିଭ ବା ସମବାୟ ସମିତିକୁ ଯାଏ। ସେଠି ନିୟମିତ ଢଙ୍ଗରେ କ୍ଷୀର ଦେଲା ପରେ କ୍ଷୀରଟିର ଫ୍ୟାଟ୍ ଆଉ SNF ମାତ୍ରା ଦେଖି ମୂଲ୍ୟ ନିର୍ଦ୍ଧାରଣ ହୁଏ। ଯଦି କ୍ଷୀରରେ 5% ଫ୍ୟାଟ୍ ଏବଂ 8% SNF ଅଛି ତାହାର ମୂଲ୍ୟ 38 ଟଙ୍କା 54 ପଇସା ହୋଇଥାଏ ଏବଂ ଯଦି ତା ଦେହରେ 4.5% ଫ୍ୟାଟ୍ ଆଉ 8% SNF ଅଛି ତାହାର ମୂଲ୍ୟ କମି 36 ଟଙ୍କା 67 ପଇସା ହୋଇଥାଏ। ତାପରେ ଏହି କ୍ଷୀରକୁ ଏକତ୍ରିତ କରାଯାଇ ଚିଲିଂ ସେଣ୍ଟରକୁ ପଠାଯାଏ। ସେଠି କ୍ଷୀରର ପୁଣି ସାମ୍ପଲିଂ କରାଯାଏ। ଫ୍ୟାଟ୍ ଆଉ SNF ପୁଣି ଦେଖାଯାଏ। ଏଥିରେ ଥିବା ମଇଳାମାନେ ପଶୁର ଶରୀରର ଲୋମ, କାଠି, କୁଟା ତାକୁ ଫିଲ୍ଟ୍ରେସନ ମାଧ୍ୟମରେ ଅଲଗା କରାଯାଏ ଏବଂ କ୍ଷୀରକୁ 4 ଡିଗ୍ରୀ ତାପମାତ୍ରାରେ ସଞ୍ଚୟ କରାଯାଏ। 4 ଡିଗ୍ରୀ ସେଣ୍ଟିଗ୍ରେଡରେ ରଖିବା ଦ୍ୱାରା ଜୀବାଣୁଙ୍କ ବିକାଶ ଦର କମିଯାଏ ଏବଂ କ୍ଷୀର ଜଲ୍ଦି ଖରାପ ହୁଏନି। ଆଉ ଗୋଟେ କଥା ମନେ ରଖନ୍ତୁ, କ୍ଷୀରକୁ ଲିଟରରେ ଓଜନ ନ କରାଯାଇ ସାଧାରଣତଃ ଆମେ କେଜିରେ ମାପୁ, କାରଣ କ୍ଷୀର ଦୁଇଁଲା ବେଳେ ଏଥିରେ ଫେଣ ଥାଏ ଯାହା ଅଧିକ ଭଲ୍ୟୁମ ଭଳି ପ୍ରତୀତ ହୁଏ, କିନ୍ତୁ ବାସ୍ତବିକତାରେ ଏହା କେବଳ ଫେଣ, ଏହା କ୍ଷୀର ନୁହେଁ। ସେଥିପାଇଁ କ୍ଷୀରକୁ ଆମେ ଓଜନ ମାପୁ ବା କେଜିରେ ମାପୁ। ତାପରେ ଚିଲିଂ ସେଣ୍ଟରରୁ ଏହା ବଡ ଚିଲିଂ ଟ୍ରକ୍ ଯୋଗେ ପ୍ରୋସେସିଂ ପ୍ଲାଣ୍ଟ ଯାଏ ଯେଉଁଠି କ୍ଷୀରକୁ ଘୂର୍ଣ୍ଣନ କରାଯାଇ ବା ଘୁରେଇ ଏଥିରୁ କ୍ରିମକୁ ଅଲଗା କରାଯାଏ। ବର୍ତ୍ତମାନ କ୍ଷୀରର ଦୁଇଟି ଭାଗ ହୋଇଗଲା, ଗୋଟେ ହେଲା କ୍ରିମ ଆଉ ଗୋଟେ ହେଲା କ୍ଷୀର। ତେଣୁ କ୍ଷୀରର ଯୋଉ ପାଣି ପୋର୍ସନ ରହିଲା ସେଥିରେ ଆମେ ଏଇ କ୍ରିମକୁ ବିଭିନ୍ନ ମାତ୍ରାରେ ମିଶେଇ ଫୁଲ କ୍ରିମ, ଟୋନ୍ଡ ମିଲ୍କ, ଡବଲ ଟୋନ୍ଡ ମିଲ୍କ, ସ୍କିମ୍ ମିଲ୍କ ଆଦି ପ୍ରସ୍ତୁତ କରୁ। କ୍ରିମ ମିଶେଇ 4.5% କ୍ରିମ ଯଦି ରହୁଛି ବା ଫ୍ୟାଟ ରହୁଛି ତାହେଲେ ଆମେ ତାକୁ ଫୁଲ କ୍ରିମ ମିଲ୍କ କହୁଛେ। ଯଦି 3% ବା 3% କ୍ରିମ ରହୁଛି କ୍ଷୀରରେ ତାକୁ ଆମେ ଟୋନ୍ଡ ମିଲ୍କ କହୁଛେ। ଯଦି 1.5 ରହୁଛି ତାହେଲେ ଆମେ ତାକୁ ଡବଲ ଟୋନ୍ଡ ମିଲ୍କ କହୁଛେ। ତେଣୁ ଫ୍ୟାଟ ର ମାତ୍ରା ଅନୁସାରେ କ୍ଷୀରକୁ ଆମେ ବିଭିନ୍ନ ଭାଗରେ ଭାଗ କରିଥାଉ। ସ୍କିମ୍ ମିଲ୍କରେ ବିଲକୁଲ ହିଁ ଫ୍ୟାଟ ନଥାଏ। ଏହାପରେ କ୍ଷୀରକୁ ପାଶ୍ଚୁରାଇଜେସନ ପ୍ରୋସେସରେ ଯିବାକୁ ପଡେ। ପାଶ୍ଚୁରାଇଜେସନ ମାନେ ଉତ୍ତାପ ଦିଆଯାଏ। ଉତ୍ତାପ ଯୋଗୁ କ୍ଷୀର ଜୀବାଣୁ ମୁକ୍ତ ହୁଏ। ଏ ପ୍ରୋସେସ ବି 3 ପ୍ରକାରର। LTLT ମାନେ ଲୋ ଟେମ୍ପରେଚର ଲଙ୍ଗ ଟାଇମ, ଅଳ୍ପ ତାପମାତ୍ରାରେ ବେଶୀ ସମୟ, ମାନେ 63 ଡିଗ୍ରୀ ସେଣ୍ଟିଗ୍ରେଡରେ 30 ମିନିଟ ରଖାଯାଏ। ତାପରେ HTST ମାନେ ହାଇ ଟେମ୍ପରେଚର ସର୍ଟ ଟାଇମ, 63 ଡିଗ୍ରୀରେ ଯଦି 30 ମିନିଟ ନ ରଖୁଛେ ତାହେଲେ 72 ଡିଗ୍ରୀ ଟେମ୍ପରେଚରରେ ଆମେ 15 ସେକେଣ୍ଡ ରଖୁ, ନହେଲେ ଅଲ୍ଟ୍ରା ହାଇ ଟେମ୍ପରେଚର ମାନେ 135 ଡିଗ୍ରୀ ସେଣ୍ଟିଗ୍ରେଡରେ 2 ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ରଖୁ ଏବଂ ଏଇ କ୍ଷୀରକୁ ସାଙ୍ଗେ ସାଙ୍ଗେ ଥଣ୍ଡା ମଧ୍ୟ କରାଯାଏ। ଏ ତ ଗଲା ପାଶ୍ଚୁରାଇଜେସନ ର କଥା, ଯେଉଁଥିରେ ଆମେ କ୍ଷୀରକୁ ଜୀବାଣୁ ମୁକ୍ତ କଲେ। ତାପରେ ଆସେ ହୋମୋଜିନାଇଜେସନ ମାନେ ଯୋଉ ଚର୍ବି କୋଶିକା କଥା ଆପଣଙ୍କୁ କହୁଥିଲି, ଯାହାର ଆକାର ବହୁତ ବଡ ଥାଏ ବଫଲୋ ମିଲ୍କରେ ବା ମଇଁଷି ମିଲ୍କରେ ବା ମଇଁଷି କ୍ଷୀରରେ ଏବଂ ବହୁତ ଛୋଟ ଥାଏ ଛେଳି କ୍ଷୀରରେ। ସେ ସବୁକୁ ମିଶା ଯାଇ ତାକୁ ସମସ୍ତଙ୍କ ସାଇଜକୁ ଲେସ୍ ଦ୍ୟାନ ମାନେ 2 ମାଇକ୍ରୋନ ରୁ ଛୋଟ କରାଯାଏ। ଏହା କରିବା ଯୋଗୁ କ୍ଷୀର ଜଲ୍ଦି ହଜମ ହୋଇଥାଏ। ଏବଂ ତାପରେ ଆସେ ପ୍ୟାକେଜିଂ। ପ୍ୟାକେଜିଂ ମାନେ ଆମେ ପ୍ୟାକେଟରେ କ୍ଷୀରକୁ ରଖିଥାଉ। ଏଥିରେ ଯୋଉ ପ୍ୟାକେଜିଂ ମ୍ୟାଟେରିଆଲ ବା ଯୋଉ ଜିନିଷ ୟୁଜ ହୁଏ ତା ନାଁ ହଉଛି ହାଇ ଡେନ୍ସିଟି ପଲିଇଥାଇଲିନ। ଏଇ ପ୍ୟାକେଜିଂ ମ୍ୟାଟେରିଆଲ ଯୋଗୁ ଆମେ ଟ୍ରାନ୍ସପୋର୍ଟେସନ କଲାବେଳେ ବା ଯେତେବେଳେ ପରିବହନ କରୁଛେ କ୍ଷୀର ପ୍ୟାକେଟଟି ଫାଟି ଯିବାର ଚାନ୍ସ କମ ଥାଏ। ତେବେ ଶେଷରେ କ୍ଷୀର ଯାହାର ସେଲ୍ଫ ଲାଇଫ ମାନେ ଯଦି କ୍ଷୀରକୁ ଆପଣ ଗୋଟେ ସେଲ୍ଫରେ ବା ଥାକରେ ରଖୁଛନ୍ତି ତାହା 4 ରୁ 6 ଘଣ୍ଟାରେ ଖରାପ ହୋଇଯାଇଥାଏ ଏବଂ ଗରମ ଦିନେ ତାହା ଆହୁରି ଜଲ୍ଦି ଖରାପ ହୋଇଯାଇଥାଏ। ଏହି ପ୍ରକ୍ରିୟାକରଣ ମାଧ୍ୟମରେ ଏହି ସେଲ୍ଫ ଲାଇଫକୁ ଆମେ ବଢେଇଥାଉ, କୃଷକର ରୋଜଗାରକୁ ଦ୍ୱିଗୁଣିତ କରିଥାଉ ଏବଂ ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ଦୂର ଦୂରାନ୍ତକୁ କ୍ଷୀରକୁ ପଠେଇ ପାରୁ। ଭାରତ ଏବେ ବାହାର ଦେଶକୁ ସ୍କିମ୍ ମିଲ୍କ ପାଉଡର ମାନେ ନିର୍ଜରୀକରଣ କଲା ପରେ ଯୋଉ ପାଉଡର ରହେ କ୍ଷୀର ପାଉଡର ତାକୁ ରପ୍ତାନି କରୁଛି, ବଟର ମଧ୍ୟ ରପ୍ତାନି କରୁଛି। ଆଜି ଯଦି ଆମେ ଓଡିଶାରେ ଦେଖିବା, ଆମ ଓଡିଶାର ଓମ୍ଫେଡ ତାର 18ଟି କ୍ଷୀରଜାତ ଉତ୍ପାଦ ବଜାରରେ ଉପଲବ୍ଧ କରୁଛି ଏବଂ ଅମୁଲକୁ ଯଦି ଦେଖିବା, ଗୁଜରାଟର ଅମୁଲ ସେ 60 ରୁ ଅଧିକ ଉତ୍ପାଦ ବଜାରରେ ଉପଲବ୍ଧ କରୁଛି। କୋଭିଡ-19 ସମୟର କଥା, ସେତେବେଳେ ଭାରତର ବିଭିନ୍ନ ସ୍ଥାନରେ କ୍ଷୀରର ପ୍ରକ୍ରିୟାକରଣ ହୋଇପାରିଲା ନାହିଁ। ଆଇସ୍କ୍ରିମ, ଦହି ଆଦି ମିଳିଲାନି, ଚାହା ଦୋକାନ ସବୁ ବନ୍ଦ ରହିଲା। କିନ୍ତୁ ସେତିକି ବେଳେ ଗୁଜରାଟର ଅମୁଲ କିଛି ଭିନ୍ନ ଧରଣର ଚିନ୍ତା କଲା। ନୂଆ ଢଙ୍ଗରେ ପ୍ରକ୍ରିୟାକରଣ କରି ହଳଦୀ କ୍ଷୀର, ଅଦା କ୍ଷୀର ଆଦି ପ୍ରସ୍ତୁତ କଲା, ଯାହା ଉପଭୋକ୍ତା ମାନେ ଖୁବ ଖୁସିରେ ନେଲେ ଏବଂ ସମସ୍ତେ ଲାଭବାନ ହେଲେ। କୃଷକ, କମ୍ପାନୀ, ସରକାର ଏବଂ ଉପଭୋକ୍ତା ସମସ୍ତେ ଲାଭବାନ ହେଲେ। ଆଜି ଭାରତର ଜନସଂଖ୍ୟାର 1/3 14 ବର୍ଷରୁ କମ। ତେଣୁ
ए जो पिलामाने अछंती तांको पाखरे क्षीरर आवश्यकता रहिछि, पनीरर आवश्यकता रहिछि, पिलामाने आइसक्रीम एवं चॉकलेट रो भी चाहिदा रखुचंती। आजिर स्वास्थ्य पई जागरूक उपभोक्ता चाहा छाड़ी दही, पनीर, छेना आदि पसंद करुछंती। फास्ट फूड पसंद करुथुबा यंग पिलामाने मिल्क शेक ता छडा पिज्जा, बर्गर आदि पसंद करुछंती। एई पिज्जा, बर्गर रे चीज प्रबल मात्रा रे व्यवहार हेउची। घरे ब्रेड, बटर सकाळ जळखिया रे प्रचलित हेउची। तेणु क्षीर जहा 6 रु 8 घंटा रे खराब हो जाउथिला एवं फ्रिज रे 2 दिन पर्यंत रहुथिला, आजि पनीर भाबरे से फ्रिज रे 7 रु 10 दिन, चीज भाबरे 1 रु 2 मास एवं घियो भाबरे वर्षे रु अधिक मध्य रही पारुची। क्षीरर प्रक्रियाकरण सेल्फ लाइफ बढ़ौची, सुरक्षित खाद्य घरे घरे जोगाई देउची एवं भारतर अर्थनीति को सुदृढ़ करुची। भविष्यत रे नुआ टेक्नोलोजी रो व्यवहार करी क्षीरर प्रक्रियाकरण को त्वरान्वित कराजिबो ओ डिजिटल मार्केटिंग जोगे एही उत्पाद घरे घरे पहुंचीबो ओ क्षीर को टैगिंग करी भल गुणवत्तार उत्पाद विदेश को रप्तानी हेबो बोली आमे आशा रखुचे। एही सबु हेले चासी तार परिश्रमर उचित मूल्य पाई परिबो। महाशया खूब सहज, सरल एवं सुंदर भावरे शिक्षादान कले। शिक्षादानरू आपण माने कोन बुझिले परीक्षा करिवा पई महाशया एबे प्रश्न 3टी डाकी देउछंती, टिपिकी रखंतु। प्रथम प्रश्न, पिज्जा रे क्षीरर केउ उत्पाद व्यवहार हुए? आउ थरे प्रश्नटी कहि रखुछि, पिज्जा रे क्षीरर केउ उत्पाद व्यवहार हुए? द्वितीय प्रश्नटी हेला, केउ जीवर क्षीर को मानसिक विकृति थिबा पिलांक पई माने ऑटिस्टिक पिलांक पई व्यवहार करा जाय? द्वितीय प्रश्नटी आउ थरे कहि रखुछि, केउ जीवर क्षीर को मानसिक विकृति थिबा पिलांक पई माने ऑटिस्टिक पिलांक पई व्यवहार करा जाउछि? तृतीय प्रश्नटी हेला, केउ प्रक्रिया रे फैट बा चर्बी कोशिकार आकार छोट करा जाय? आउ थरे तृतीय प्रश्नटी कहि रखुछि, केउ प्रक्रिया रे फैट बा चर्बी कोशिकार आकार छोट करा जाय थाए? प्रश्न 3टी तो लेखि सारिबेणी। एबे आउ डेरी न करी एहार ठीक उत्तर लेखि आम पाखकु 7 दिन मध्यरे चिठी पठांतु। आमर ठिकणा हेला आकाशवाणी कृषि शिक्षा कार्यक्रम मार्फत केंद्र निर्देशक आकाशवाणी कटक, पिन 753001। श्रोता बंधु, गत 20 तारिख आकाशवाणी कृषि शिक्षा कार्यक्रम रे शिक्षादानर विषय थिला वर्षा जल संरक्षण पद्धति। शिक्षादान करिथिले डॉक्टर भरत चंद्र साहू। शिक्षादान शेष रे महाशय जो प्रश्न 3टी डाकी देइथिले तार ठीक उत्तर एबे कहि रखुछंती। मोर प्रथम प्रश्न थिला, हमर केते वृष्टिपुष्ट जमी वर्षा उपरे निर्भरशील? पाखापाखि 49 रु 50 लाख हेक्टर जमी हमर बोधे अणजलसेचित बा वृष्टिपुष्ट। मोर द्वितीय प्रश्न थिला जे एतिरे द्वितीय फसल करिवा संभव कि? मोर उत्तर होउची हां। मोर तृतीय प्रश्न थिला, वर्षा जल जो आपने संरक्षण करूचंदी तार जो जल क्षय रक्षा करिवा केमती बा रोकिवा केमती? आमे पोखरी रो भीतर साइड ताको आमे लाइनिंग कर दवा। लाइनिंग माने सेतरे आमे पॉलिथिन कवर कर दे परिबा, आमे सीमेंट कंक्रीट कवर कर दे परिबा, आमे इटा सीमेंट रो कवर कर दे परिबा। जदि आम पाखरे पैसा कम अछि आमे से जो बेंटोनाइट क्लियर गोटे लेप दे परिबा। द्वितीय क्षय होउची एवापोरेशन, बाष्पीभूत होई जोटा पळौची। सेति पई जदि आमे गोटे लतार कवर पोखरी रो पानी ऊपर जदि मडै दे पारिले कवर हो जिवो, सूर्य किरण आ पानी ऊपर पड़िबोनी एवं एवापोरेशन लॉस चेक होइछि। जो श्रोता भाई और भौणी माने ठीक उत्तर लेखि आम पाखकु चिठी लिखिछंती सेमाने हेले प्रफुल्ल कुमार पंडा, ग्राम मिटुआणी, पोस्ट 12 बाटी, भाया खंडपड़ा, जिला नयागढ़ एवं आपण हेले अंजु दास, पारेश्वर साही, स्टेशन बाजार, कटक। जहा हेउ श्रोता बंधु, आपण माने ठीक उत्तर लेखि आम पाखकु चिठी पठाउथिबारु आपण माननकु कृषि शिक्षा परिवार तरफरु अनेक अनेक धन्यवाद। श्रोता बंधु, यूनेस्को एवं आकाशवाणी मिलित सहयोगरे शुणन्तु जलवायु एवं ऊर्जा संपर्कित एई वार्ताटी। जलवायु और ऊर्जा, यह यूनेस्को का संदेश है। जलवायु परिवर्तन का सबसे बड़ा कारण है मानव द्वारा किया गया जीवाश्म ईंधन का उपयोग, जैसे कोयला, तेल और गैस। सबसे ज्यादा प्रभाव कोयला डालता है और गैस व तेल भी बहुत ग्रीन हाउस गैसेस छोड़ते हैं। हालांकि अब विकासशील देशों का योगदान बढ़ रहा है, लेकिन अमीर देशों ने पहले कदम उठाने में देरी की है। आबादी के बढ़ने और आर्थिक विकास से ऊर्जा की मांग बढ़ती है।
सौर, पवन, समुद्र, जैव और भूताप जैसे स्वच्छ ऊर्जा के बिना जलवायु लक्ष्य हासिल नहीं किए जा सकते हैं। यहाँ एक रोचक तथ्य है। कई देश 2030 तक जीवाश्म ईंधन ऊर्जा का दुगना से भी अधिक उत्पादन करने की योजना बना रहे हैं, जो पेरिस समझौते के 1.5 डिग्री सेल्सियस लक्ष्य से अधिक है। श्रोता बंधु, आज तो समय हो गलानी। तेबे आजिर आकाशवाणी कृषि शिक्षा कार्यक्रम को एठी रखी रहूछु। नमस्कार।